এই ଟାଣୁଆ ଟାଣୁଆ ଖରାରେ ଦହି ଲସି ନହେଲେ ସରବତ ନହେଲେ ତୋରାଣି ପାଣି ଏମିତି ବହୁତ କିଛି ପିଇବାକୁ ଇଚ୍ଛା ହୁଏ ଥଣ୍ଡା ଥଣ୍ଡା। ନମସ୍କାର, ମୁଁ ସସ୍ମିତା। ଆପଣ ସମସ୍ତଙ୍କୁ ସସ୍ମିତା ବେଷ୍ଟ କିଚେନକୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ଆମେ ଦେଖିବା ଦହି ଲସି ଏବଂ ରାବିଡ଼ି ଲସି, ଯେଉଁଟା କି ଖରା ଦିନ ପାଇଁ ବହୁତ ହି ଦରକାର। ତାହେଲେ ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ ଗୋଟେ ଦହି ପ୍ୟାକେଟ ମୁଁ ନେଇଛି, ଫ୍ରେଶ ଦହି। ଆଉ ଏଇଠି ନଡ଼ିଆ କୋରିକି ନେଇଛି, ଦେଖନ୍ତୁ ଟିକେ ବଡ଼ ବଡ଼ ନଡ଼ିଆ କୋରିକି ନେବେ। ଆଉ ଏଇଠି ଦେଖନ୍ତୁ କାଜୁ କିସମିସ ଆଉ ଚେରି ଗୋଟେ ପ୍ୟାକେଟ। ଆଉ ଏଇଠି ଦେଖନ୍ତୁ ବନବିଟା ଆଉ ଏଇଠି ରାବିଡ଼ି। ତାହେଲେ ଆସନ୍ତୁ ଆମେ ଏବେ ବନେଇବା। ଏଇଠି ଦେଖନ୍ତୁ ଗ୍ରାଇଣ୍ଡର ଜାରରେ ଦହିକୁ ଆମେ ଦେଇଦେବା, ଫୁଲ୍ ଦହିକି ଦେଇଦେବା। ଏଇଠି ଦେଖନ୍ତୁ 5 ରୁ 6 ଚାମଚ ଚିନି ଦେଇଦେବା। ଏଇଠି 5 ରୁ 6 ଚାମଚ ଚିନି ଦେଇଦେବା, ବେଶୀ ବି ଦେବାନି ନହେଲେ ବେଶୀ ମିଠା ହେଇଯିବ। ଆଉ ଏଇଠି ଦେଖନ୍ତୁ ବରଫକୁ ଟିକେ ଗ୍ଲାସରେ ଗୁଣ୍ଡ କରିନେବା, ଆଉ ଆମେ ଏଇ ଦହିରେ ମିଶେଇ ନେବା। ତାପରେ ଦେଖନ୍ତୁ ଥଣ୍ଡା ପାଣି ଆମେ 2 ଗ୍ଲାସ ମାପରେ ଦେଇନେବା। ଏଇଠି ତ ବୋତଲ ସହ ଢଳା ହେଉଛି ଦେଖନ୍ତୁ। ଆଉ ଏବେ ଗ୍ରାଇଣ୍ଡର କରି ଆଣିବା। ଏଇଠି ଦେଖନ୍ତୁ ପୁରାପୁରି ପ୍ଲେନ୍ ସହ ଗ୍ରାଇଣ୍ଡର କରି ଆଣିଛେ। ଏବେ ଆମେ ଗ୍ଲାସରେ ଦେଇକି ସଜେଇ ନେବା। ତାପରେ ବନେଇବା ରାବିଡ଼ି ଲସି। ତ ଏଇଠି ଦେଖନ୍ତୁ 2 ଗ୍ଲାସ ଆମେ ଆଗ ଦହିକୁ ଢାଳି ନେବା। ଏଠି ଦେଖନ୍ତୁ 2 ଗ୍ଲାସ ଦହି ଲସିକୁ ଆମେ କାଢ଼ି ନେଲେ। ତାପରେ ଯେଉଁ ବାକି ରହିଗଲା ସେଥିରେ ଆମେ ଦେଖନ୍ତୁ ରାବିଡ଼ିକୁ ମିଶାଇ ଦେଲେ। ଆଉ ଥରେ ଆମେ ଗ୍ରାଇଣ୍ଡର କରି ଆଣିବା ଆଉ ତାକୁ ସଜେଇ ନେବା। ତ ଏବେ ଦେଖନ୍ତୁ ଏଇ 2 ଗ୍ଲାସକୁ ଆମେ ସଜେଇ ନେଉଛେ। ତ ଏଇଠି ଦେଖନ୍ତୁ କୋରିକି ରଖିଥିବା ନଡ଼ିଆକୁ ଦେଇ ନେବା। ଏବେ ଦେଖନ୍ତୁ ଚେରିକି ଦେଇ ନେବା, ଆଉ କାଜୁ କିସମିସ ଦେଇ ନେବା, ଉପରେ ବନବିଟା ଦେଇ ନେବା। ଭଲ ଭାବରେ ଦୁଇଟି ଯାକ ଗ୍ଲାସକୁ ସଜେଇ ନେବା। ତ ଏବେ ଆମର ରେଡ଼ି ହେଇଗଲାଣି ଦହି ଲସି। ଏଇଠି ଦେଖନ୍ତୁ ଦହି ଲସି ପୁରାପୁରି ଆମର ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ଆମେ ରାବିଡ଼ି ଲସି ବନେଇବା। ତ ଦେଖନ୍ତୁ ଏଇଠି ମୁଁ ଗ୍ରାଇଣ୍ଡର କରି ଆଣିଛି ରାବିଡ଼ି ଲସିକୁ। ଆଉ ଗୋଟେ ଗ୍ଲାସର ଆମେ ଢାଳି ନେବା, ଆଉ ସେଥିରେ ନଡ଼ିଆ କୋରା, କାଜୁ କିସମିସ ଆଉ ଚେରିକି ଦେଇ ନେବା, ଆଉ ବନବିଟା ଦେଇକି ଭଲ ଭାବରେ ସଜେଇ ନେବା। ଆଉ ଏବେ ଆମର ରେଡ଼ି ହେଇଗଲାଣି ରାବିଡ଼ି ଲସି ଆଉ ଦହି ଲସି। ତ ଆପଣମାନେ ଏହିପରି ମୋ ପ୍ରୋସେସରେ ରାବିଡ଼ି ଲସି ଆଉ ଦହି ଲସି ଘରେ ବନାନ୍ତୁ, ଆଉ ଟେଷ୍ଟ କରନ୍ତୁ। ଦେଖିବେ ପୁରାପୁରି ମାର୍କେଟ ପରି, ଲସି ଦୋକାନୀ ପରି ଲାଗିବ। ତ ଆପଣ ସମସ୍ତଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନେବେ। ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର।